ସେଇଦିନରୁ ତମ ଚେହେରା ମୋ ଆଖି ଆଗରେ ନାଚି ଉଠୁଛି। ତାହେଲେ ତମେ ମତେ ଏତେ ଭଲ ପାଅ? ଭରସା କି ମୁଁ ତୁମକୁ ଏତେ ଭଲ ପାଏ ମୋ ପାଖରେ ଆଉ ଜାଗା ନାହିଁ। ଦରକାର ପଡ଼ିଲେ ତମ ପାଇଁ ମୁଁ ଜୀବନ ବି ଦେଇଦେବି। ଆଉ ତମେ ପୋଷା କି ତମ ପାଇଁ ମୁଁ ପ୍ରାଣ କରିପାରିବି। ତମେ ମତେ କେତେ ଭଲ ପାଅ? ଆକାଶକୁ ତାରା ଯଦି ଭଲ ପାଏ ମୁଁ ତୁମକୁ ସେତିକି ଭଲ ପାଏ। ସାଗରକୁ ପାଣି ଯଦି ଭଲ ପାଏ ମୁଁ ତୁମକୁ ସେତିକି ଭଲ ପାଏ। ମୁଁ ବି ତୁମକୁ ବହୁତ ଭଲ ପାଏ। I love you sir, I love you. आकाशरे तारा जैसे सागरे पानी जैसे आकाशरे तारा जैसे सागरे पानी जैसे ईश्वर को विश्वास देते हकीरे विश्वास देते
କାଲିକୁ ଆମ ଘରକୁ ଗଲେ ତମକୁ ଫୋନ କରିବି ତମେ ଆମ ଘରକୁ ନିଶ୍ଚୟ ଆସିବ।